ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ କିଛି କହିବାକୁ ଚାହୁଁଛି, ଯେଉଁଟାକି ମାନେ ମୁଁ ଭାବୁଛି ଆଜିକାଲି ଦୁନିଆର କିଛି ଲୋକ, ସବୁ ତ ନୁହଁ, କିଛି ଲୋକ ଅଛନ୍ତି ଏମିତିକି ପଇସାକୁ ନେଇକି ବହୁତ ଗର୍ବ କରୁଛନ୍ତି। ମୁଁ ଜାଣିପାରୁନି, ପଇସାକୁ ନେଇକି ଏତେ ଗର୍ବ କରିବା କ'ଣ ଦରକାର? ଯଦି ଆମ ପାଖରେ ଅଧିକ ପଇସା ଅଛି ତ ଆମେ ଭଲରେ ଖାଇବା, ଖୁସିରେ ରହିବା। ଯଦି ଆମ ସାମ୍ନା ବାଲାର କି ଅନ୍ୟ ଲୋକର କମ୍ ପଇସା ଅଛି ଆଜ୍ଞା, ସିଏ ତା ହିସାବରେ ଚଳିବ କି ସିଏ ତା ହିସାବରେ ଯେମିତି କ'ଣ ଟିକେ ଭଲରେ ଖାଇ ଖୁସିରେ ରହିବ। ୟା ମାନେ ନୁହେଁ ଯେ ଯଦି ଆମ ପାଖରେ ଅଧିକ ପଇସା ଅଛି, ଆମେ ଅନ୍ୟକୁ କାହାକୁ ଦେଖେଇ ହେବା କି ମୋ ପାଖରେ ଏମିତି ପଇସା ଅଛି, ମୁଁ ଏମିତି ପିନ୍ଧୁଛି, ମୁଁ ଏମିତି ନାଉଛି, କି କାହାକୁ ଦେଖେଇ ହେଇକି ଆମେ ଏମିତି କହିବା କି ନାଇଁ, ମୋର ଏମିତି ସେମିତି, ମୁଁ ଭଲରେ ପିନ୍ଧୁଛି, ଭଲରେ ଖାଉଛି। ଠିକ୍ ଅଛି, ତୋର ଭଲ ମାନେ ତମମାନଙ୍କର ପଇସା ଅଛି, ଭଲରେ ଖାଅ, ଖୁସିରେ ରୁହ। କାହାକୁ ଦେଖେଇ ହେବା କ'ଣ ଦରକାର? ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁମାନେ ପଇସାକୁ ନେଇକି ଗର୍ବ କରୁଛନ୍ତି କିଛି ଲୋକ, ମୁଁ ସେଇମାନଙ୍କୁ ଖାଲି ଛୋଟ କଥାଟେ କହିବି। ମୋ ହିସାବରେ, ମାନେ ମୋ ମତାମତ ଯାହା, ମୁଁ ଯେତିକି ମୋ ହିସାବରେ ମୁଁ ଯେତିକି ଯାହା ବୁଝିଛି, ମୋତେ ଯାହା ଠିକ୍ ଲାଗେ ଏଇଆ କି ପଇସାକୁ ନେଇ ଗର୍ବ କରିବା ଠିକ୍ ନୁହଁ। କାହିଁକିନା ଆଜି ପଇସା ଅଛି, କାଲି ଆମ ପାଖରେ ନଥିବ। ଏମିତି ଗୋଟେ ଗୋଟେ ମାନେ ଗୋଟେ ରୋଗ ହବ ନା, ସେଇ ଲକ୍ଷେ, 10 ଲକ୍ଷ, 20 ଲକ୍ଷ, କୋଟିଏ ଟଙ୍କା ବି ସର୍ଟ ପଡ଼ିଯିବ ଗୋଟେ ରୋଗ ପଛରେ। ଆଉ ଯେଉଁ ଲୋକଟି ପଇସା ପାଇଁ ନେଇ ଗର୍ବ କରୁଛି ନା, ସେ ରଖି ରଖି କେତେ ପଇସା ରଖିଥିବ, ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 1 କୋଟି, ସେ 1 କୋଟି ବି ଗୋଟେ ରୋଗ ପାଇଁ ନିଅଣ୍ଟ ପଡ଼ିଯିବ। ସେଥିପାଇଁ ମୁଁ ସବୁବେଳେ ମୁଁ ଏତିକି ତ ମୁଁ ନିଜକୁ ତ କେବେ ମାନେ ପଇସାକୁ ନେଇକି ମୁଁ ତ ମୋ ପାଖରେ ତ ସେତେ ଏତେ ପଇସା ନାହିଁ ମୁଁ ଗର୍ବ କରିବି କି ପଇସା ଥିଲେ ବି ମୁଁ ଗର୍ବ କରିନଥାନ୍ତି। କାହିଁକି ନା ପଇସାର ମୂଲ୍ୟ, ପଇସାର ଅଭାବ, ପଇସାକୁ କେତେ କଷ୍ଟରେ ଇନକମ୍ କରାଯାଏ, ଆଟଲିଷ୍ଟ ମୁଁ ଇନକମ୍ ନ କଲେ ବି ମୋ ସ୍ୱାମୀ ଇନକମ୍ କରୁଛନ୍ତି, ମୋ ବାପ ଇନକମ୍ କରୁଛନ୍ତି, ମୁଁ ତାର ମୂଲ୍ୟ ଜାଣିଛି। ପଇସାର ମୂଲ୍ୟ ସାଙ୍ଗମାନେ, ମୁଁ ତ ନିହାତି ଜାଣିଛି। ତ ଏଠି କିଛି ମାନେ କିଛି ଲୋକ ତ ଏମିତି ସମାଜରେ ଅଛନ୍ତି, ଯଦି ଦୁଇ ପଇସା ଅଧିକ ଇନକମ୍ କରିଦେଲେ ଦେଖି ସେ କେହି କହିବା, ଆଉ ଭଲ ଯଦି ପିନ୍ଧିଦେଲେ, ଆରେ ଆମେ ଏମିତି ଭଲ ପିନ୍ଧୁଛୁ, ଭଲ ନାଗୁଛୁ, ୟାକୁ ତାକୁ, ଏମିତି ବହୁତ କିଛି। କିନ୍ତୁ ମୁଁ କେବେ ପଇସାକୁ ନେଇକି ଗର୍ବ କରିନି କି ମୋ ପାଖରେ ଏତେ ପଇସା ନାହିଁ, ମୁଁ ଗର୍ବ କରିମି, କି ଅଧିକ ପଇସା ଥିଲେ କେବେ ଗର୍ବ କରିନଥାନ୍ତି। କାହିଁକି ନା ମୁଁ ଯେବେ ଛୋଟଠୁ ବଡ଼ ହେଇଛି, ସେ ପଇସାର ଅଭାବ ମୁଁ କ'ଣ ଜାଣିଛି। ଏବେ କଥା ମୁଁ ତ କହିବିନି। ଏବେ ମୁଁ ଯେମିତି ଯାହା ବି ହଉ ଭଲରେ ଖଣ୍ଡେ ଖାଇକି, ଭଲରେ ଖଣ୍ଡେ ପିନ୍ଧି ଖୁସିରେ ଅଛି। ଯେତେବେଳେ ମୁଁ ଛୋଟ ହେଇଥିଲି କି ମୁଁ ମୋର ଯେତେବେଳେ ପଢ଼ୁଥିଲି, ମୋ ମୋ ଡାଡ଼ିଙ୍କ କଥା ମୁଁ କହିବି, ସେ ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ସେ ବେଶୀ ଭଲ ଭାରି କାମ କରିପାରନ୍ତିନି। ଏମିତି ଛୋଟ ମୋଟ କାମ କରନ୍ତି। ଆମେ ଭାଇ ଭଉଣୀ ତିନି ଜଣ, ଆମେ ବହୁତ କଷ୍ଟର ଚଳିଛୁ, ବହୁତ କଷ୍ଟର ପଢ଼ିଛୁ। ୟା ମାନେ ନୁହେଁ ଯେ ମୋ ଡାଡ଼ିଙ୍କର ଇନକମ୍ ନଥିଲା ବୋଲି ଆମେ କେହି ମୂର୍ଖ ହେଇଛୁ। ତଥାପି ମୋ ଡାଡ଼ି ସେତିକି ପଇସାର ଆମେ ପାଠ ପଢ଼ିଛୁ, ମଣିଷ ହେଇଛୁ। ୟା ମାନେ ନୁହେଁ ଯେ ଆମେ କେହି ମୂର୍ଖ ହେଇକି ରହିଛୁ, ପାଠ ପଢ଼ିଛୁ। ହଁ, ଏଇ ଏତିକି କହିପାରିବି, ଅନ୍ୟମାନେ ଯେମିତି ଭଲରେ ଖାଇକି ଭଲ ପିନ୍ଧନ୍ତି, ସେତିକି ଆମେ ପିନ୍ଧିନୁ କି ଭଲରେ ଖାଇନୁ। କିନ୍ତୁ ୟା ମାନେ ନୁହେଁ ଯେ ଉପାସ ଅଛୁ, ମାନେ ଉପାସ ରହିଥିଲୁ। ଦି ଖଣ୍ଡ ଜାଗାରେ ଖଣ୍ଡେ ଆମେ ପିନ୍ଧିଛୁ। ମୁଁ ତ ମୋ କଥା କହିବି, ମାନେ ଗୋଟେ ଡ୍ରେସ୍କୁ ମୁଁ ଦୁଇ ତିନି ଥରରୁ ଚାରି ଥର କି ପାଞ୍ଚ ଥର ହେଇଯିବ ବରଂ ସିଲେଇ କରି ମୁଁ ପିନ୍ଧିକି ଟ୍ୟୁସନ୍ ଯାଏ, ସ୍କୁଲ ଯାଏ। ହେଲା, ମାନେ ଯଦି ଗୋଟେ ମାନେ ମୁଁ ମୋ କଥା କହିବି, ଏଇଟା ମୁଁ ନୁହେଁ ଯେ ମୁଁ ଫେସବୁକ୍ରେ ଆସିକି ମାନେ ଭିଡ଼ିଓ କରି ପୋଷ୍ଟ କରିବି ବୋଲି ମନଗଢ଼ା କାହାଣୀ କହୁଛି କି ମୋ ନିଜ ବିଷୟରେ ମୁଁ ଅଧିକ ମାନେ ଟେକି ଟେକି କହୁଛି, ସେମିତି କିଛି ନୁହଁ। ଏଇଟା ମୋର ସତ କଥା, ମୁଁ ମାନେ ମିଛ କଥା କିଛି ନୁହଁ। ମୁଁ ମୋ ବିଷୟରେ ତ କହିବି, ମୁଁ ତ ବହୁତ କଷ୍ଟ ମାନେ ଗୋଟେ ଡ୍ରେସ୍କୁ ଚାରି ପାଞ୍ଚ ଥର ଲାଖେ ସିଲେଇ କରି ପିନ୍ଧିଛି। ଏମିତି ବି ହେଇଛି, ଯଦି ଜୋତା ଛିଣ୍ଡିଯାଏ, ତଳେ ପିନ୍ କଣ୍ଟା ଲଗେଇକି ପିନ୍ଧିକି ମୁଁ ଟ୍ୟୁସନ୍ ଯାଇଛି। ମୋ ସାମ୍ନାରେ ମୋ ସାଙ୍ଗମାନେ ବହୁତ କିଛି କିଣିକି ଖାଆନ୍ତି, ପ୍ରତ୍ୟେକ ଦିନ ବହୁତ କିଛି କିଣିକି ଖାଆନ୍ତି। କିନ୍ତୁ ମୋର ଆଶା ଥାଇକି ବି ଖାଇବା ପାଇଁ ମୁଁ ଖାଇପାରେନି, କାହିଁକିନା ମୋ ପାଖରେ ପଇସା ନଥାଏ। କିନ୍ତୁ ମୁଁ ଏତିକି ଭାବେ, ମୋ ଡାଡ଼ି ମୋତେ ପାଠ ପଢ଼ଉଛନ୍ତି, ଖାଇବା ତ ଇମ୍ପୋର୍ଟାନ୍ସ ନୁହଁ। ମାନେ ଘରେ ତ ଗଲେ ଗଣ୍ଡେ ଖାଇକି ପେଟ ପୁରିବ। ସେମାନେ ଏମିତି ମାର୍କେଟରୁ କିଣିକି ଖାଆନ୍ତି, ସେଇଟା ମୋ ପାଇଁ ଇମ୍ପୋର୍ଟାନ୍ସ ନୁହଁ। ମୁଁ ଏଇଟା କିଣିକି ବି ମାନେ ଇଚ୍ଛା ଥିଲେ ବି ମୁଁ ଇଚ୍ଛା ମାରିଦିଏ, କାହିଁକି ନା ଆମ ପାଖରେ ସେତିକି ପଇସା ନାହିଁ ଆମେ ମାନେ ବହୁତ କିଛି କିଣିକି ଖାଇପାରିବା ବୋଲି। ସେଇଭଳିଆ ଆମେ ମୁଁ ଯେତିକି କଷ୍ଟରେ ବଢ଼ିଛି, ପଇସାର ମୂଲ୍ୟ କ'ଣ ଜାଣିଛି। ମୁଁ ଏମିତି ବି ଗୋଟେ ଦିନ ସାଙ୍ଗମାନେ ଥାଏ, ମାନେ ମୋ ସାଙ୍ଗମାନେ ସ୍କୁଲକୁ ଟିଫିନ୍ ବକ୍ସ ନିଅନ୍ତି, ରୁଟି, ଆଳୁ କଷା, ତରକାରୀ, କେତେ କ'ଣ ଭେରାଇଟିଜ୍, ଉପମା ଫୁପମା ବହୁତ କିଛି ନିଅନ୍ତି। କିନ୍ତୁ ମୁଁ କ'ଣ ନିଏ? ଅଟା ପିଠା। ଅଟା ପିଠା ନିଏ, ଯେଉଁଥିପାଇଁ ମୋତେ ବି ନିଜକୁ ମାନେ ଟିକେ ଖରାପ ଲାଗେ ସେମାନଙ୍କ ସାଙ୍ଗରେ ମିଶିକି ଖାଇବା ପାଇଁ। ସେଥିପାଇଁ ମୁଁ ଯାଏନି କାହା ସହିତ ଖାଇବା ପାଇଁ। କିନ୍ତୁ ଭୋକ ଟାଇମ୍, ସେଇ ମାନେ ଖେଳ ଛୁଟି ଟାଇମ୍ରେ ବହୁତ ଭୋକ ଲାଗିଥାଏ। ମୁଁ ମୋତେ ସେଇ ଅଟା ପିଠା ବି ମୋତେ ବହୁତ ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ମାନେ ବହୁତ ଟେଷ୍ଟ ଲାଗେ ସେ ଅଟା ପିଠା ବି ମୋତେ ଖାଇବା ପାଇଁ। ଭୋକ ଟାଇମ୍ ନା, ତାକୁ ବି ଖାଇ ମାନେ ଖାଏ ମୁଁ। କାହା ସହିତ ଯାଏନି, ଏଇଥିପାଇଁ ଯାଏନି, କାହିଁକି ସେମାନଙ୍କ ପାଖରେ ଯଦି ମାନେ ଭଲ ଭଲ ଖାଇବା ଅଛି, କାହିଁ ମୋ ଖାଇବାକୁ ଦେଖିକି କେହି କିଛି ଖରାପ ଭାବିବେ କରିବେ। ସେଥିପାଇଁ ମୁଁ ନିଜେ ମୋର ଏକୁଟିଆ ହିଁ ଖାଇନି। ଏମିତି ବି ଥାଏ, ପ୍ରତ୍ୟେକ ଦିନ ତ ମୁଁ ପଇସା ନିଏନି ନା। ଟିଫିନ୍ ଛୁଟିର ପିଲା ଥାଆନ୍ତି, ପଇସା ନେଇକି ଖାଇଥାନ୍ତି କିଣିକି। ମୁଁ ତ ପଇସା ନିଏନି, ଟିଫିନ୍ ଯାହା ଘରୁ ନିଏ ତାକୁ ଖାଏ। କିନ୍ତୁ ଶନିବାର ହାଫ୍ ଡେ ଥାଏ ନା, ସକାଳୁ ସ୍କୁଲ ଯିବା ପାଇଁ ପଡ଼େ। ସେଥିପାଇଁ ମା ବନେଇ ପାରେନି, ମୋତେ ବି ଟାଇମ୍ ହୁଏନି ଟ୍ୟୁସନ୍ରୁ, ମାନେ ଟ୍ୟୁସନ୍ ତ ନଥାଏ, ଶନିବାର ସକାଳୁ ସ୍କୁଲ ଯାଏ ଟାଇମ୍ ହୁଏନି। 5 ଟଙ୍କା ନେଇଥାଏ ମୁଁ ଖାଇବା ପାଇଁ। 5 ଟଙ୍କାରୁ 2 ଟଙ୍କାର ଖାଏ, 2 ଟଙ୍କାର ଖାଇ 3 ଟଙ୍କା ରଖିଦିଏ। କାହିଁକିନା ମୋତେ ଏଇଟା ସେବେଠୁ ମୁଁ ପଇସାର ମୂଲ୍ୟ ହିଁ ବୁଝିପାରୁଛି, କାହିଁକିନା ମୁଁ ନିଜେ ହିଁ ଦେଖିପାରେ ମୋ ଡାଡ଼ି ଯେତିକି ପଇସା ଇନକମ୍ କରୁଛନ୍ତି, ଆମେ ସେ ପଇସାର ଅଭାବଟା ଜାଣିପାରୁ। କେତେ ଅଭାବରେ ଆମେ ପଇସା, ମାନେ କେତେ କଷ୍ଟରେ ଆମେ ସେ ପଇସାକୁ ଯଦି ଆମେ ୱେଷ୍ଟ କରିଦେବୁ ନା। ଭାଇ ଭଉଣୀ ତିନି ଜଣ ଆମେ ହେଉଛି ପାଠ ପଢ଼ୁଥିଲୁ। କେତେ କେଉଁଠୁ ମୋ ଡାଡ଼ି ଆଣିବେ? ସେମିତି ମୋ ଡାଡ଼ି ମାନେ ପରିଶ୍ରମ କରିକି ଖଟି ପାରନ୍ତିନି, ଯେହେତୁ ତାଙ୍କୁ ଗୋଡ଼ ପ୍ରୋବ୍ଲେମ୍। ସେଥିପାଇଁ ଯେମିତି ଯେତିକି ଯାହା ଆଣନ୍ତି, ଆମେ ସେତିକିରେ ହିଁ ସମସ୍ତେ ଆଡ଼ଜଷ୍ଟ କରି ଚଳୁ। ଆଉ ମୁଁ 2 ଟଙ୍କାରୁ 5 ଟଙ୍କାରୁ 2 ଟଙ୍କା ଖାଇକି 3 ଟଙ୍କା ରଖିଥିଲି। 3 ଟଙ୍କା ରଖି ରଖି ଗୋଟେ ଛୋଟ ବକ୍ସରେ ବକ୍ସ ଖୁଚୁରା ପଇସା କରିଦେଇଥିଲି। ହେଲା, ଯେତେବେଳେ ମୋ ମା ଯେତେବେଳେ ଦେଖିଲା, "ଆଉ ତୁ ସ୍କୁଲ ନଉ 2 ଟଙ୍କା ଖାଇକି 3 ଟଙ୍କା ରଖିଦେବୁ?" ମୁଁ କହିଲି, "ହଁ।" ଆଉ ସେତେବେଳେ ମୋତେ ପଇସାର ଅଭାବ ଜାଣିଛି। ଯଦି ଏବେ ବି ମୁଁ, ହଁ, ମୁଁ ମନା କରୁନି, ମୁଁ ଏବେ ଯେତେବେଳେ ଛୋଟ ବେଳେ ଥିଲି, ଯେତିକି କଷ୍ଟରେ ପଇସା ପ୍ରୋବ୍ଲେମ୍ ଥିଲା, ଅବଶ୍ୟ ଏବେ ମୋର ସେତିକି ପ୍ରୋବ୍ଲେମ୍ ନାହିଁ। ମୋ ସ୍ୱାମୀ ଯେତିକି ଖଟୁଛନ୍ତି, ମୁଁ ବହୁତ ଭଲରେ ଅଛି, ଖାଇକି ବହୁତ ଖୁସିରେ ଅଛି। ଆଗ ଅପେକ୍ଷା, ମାନେ ମୋ ଯେବେ ମୁଁ ମ୍ୟାରେଜ୍ ପରେ ମୁଁ ଖୁସିରେ ଅଛି। ତା ମାନେ ନୁହେଁ ଯେ ମୁଁ ଯଦି ଏବେ ମୋର 2 ପଇସା ମୁଁ ଅଧିକ ଦେଖିଲି, ମୁଁ ସେଇ ସିଚୁଏସନ୍ଟା ଭୁଲିଯିବି, ଯେଉଁ ସିଚୁଏସନ୍ରେ ମୁଁ ଥିଲି, ମ୍ୟାରେଜ୍ କରିନଥିଲି, ଛୋଟବେଳେ ଥିଲି। ମୋ ବାପା ମା ମୋତେ କେତେ କଷ୍ଟରେ ପଢ଼େଇଛନ୍ତି। ଆମେ ତିନି ଭାଇ ଭଉଣୀ କେତେ କଷ୍ଟରେ ଆମେ ସେ ସିଚୁଏସନ୍କୁ ଫେସ୍ କରିଛୁ। ପଇସାର ଅଭାବ ଆମେ ଜାଣିଛୁ। ଆମେ ନୁହେଁ ଯେ ମୁଁ ଏବେ ଯଦି 200 ଟଙ୍କା ଦେଖିଲି, ମୁଁ ସେ 2 ଟଙ୍କାଟାକୁ ଭୁଲିଯିବି କି ମୁଁ 2 ଟଙ୍କା ଖାଇ 3 ଟଙ୍କା ସେଭିଂ କରୁଥିଲି। ସେଥିପାଇଁ ମୋତେ ପଇସାର ମୂଲ୍ୟ ବହୁତ ଅଛି। କାହିଁକି ନା ମୁଁ ଏବେ ବି ଯଦି ମୋତେ ଟଙ୍କାଟେ ଯଦି ମୁଁ କିଛି ବେକାର ଖର୍ଚ୍ଚ କରିଦିଏ କି ମୁଁ ଡ୍ରେସ୍ଟା ଯଦି 500 ଜାଗାରେ 1000 ଟଙ୍କା ଦେଇ ନେଇ ଆସେ, ଭାବେ 10 ଥର, 1000 ଟଙ୍କା ଦେଇ ଡ୍ରେସ୍ଟା ନେଇ ଆସିଲି, 500 ଟଙ୍କା ଦେଇକି ଆଣିଥିଲି, 500 ଟଙ୍କା ମୋ ପାଖରେ ଥିଲେ ମୁଁ ବୋଧେ ସେଭିଂ କରିଥିଲି, ଫ୍ୟୁଚର୍ ମୋର କାମରେ ଆସିବ। କାହିଁକିନା ମୋର ବି ଝିଅଟେ, ଛୋଟ ଝିଅଟେ। ମୁଁ ଯଦି ସେ 500 ଟଙ୍କାଟା ରଖିଦେବି ନା, ତାର ଆଜି ଦେହ ପା ଖରାପ ହେଇଥିଲେ ଲାଗିଥାନ୍ତା କାମର, କି ଯଦି ସେଭିଂ କରିଥିବି ନା, ତା ଭବିଷ୍ୟତରେ ସେ ଯେତେବେଳେ ପାଠ ପଢ଼ିବ କି ଭଲ ମନ୍ଦ ଭଲ, ମାନେ ମୁଁ ଯେଉଁ କଷ୍ଟ ପାଇଛି, ମୋ ବାପା ମାଆଙ୍କ ପାଖରେ ମୁଁ ଯେଉଁ କଷ୍ଟ ପାଇଛି, ମୁଁ ସେ କଷ୍ଟ ମୋ ଛୁଆକୁ ଦେବା ପାଇଁ ମୁଁ ଚାହେଁନି। ସବୁବେଳେ ଚେଷ୍ଟା କରେ ତାକୁ ଟିକେ ଖୁସିରେ ରଖିବା ପାଇଁ। ଆଉ ସେଥିପାଇଁ ମୁଁ ଏବେ ବି ମୁଁ କଣ୍ଟ୍ରୋଲରେ ଚଳେ। ନାଇଁ ଯେ ମୁଁ ଯଦି ଦେଖିଲି ମୋ ସ୍ୱାମୀ ଆଜି 20,000 ଟଙ୍କା ଇନକମ୍ କଲେ, ମୁଁ ତାକୁ ପୁରା ଖର୍ଚ୍ଚ କରି ଚାଲିବି, ସେମିତି ନୁହଁ। କାହିଁକିନା ପଇସାର ଅଭାବ ମୁଁ ଜାଣିଛି। କେବେ ପଇସାକୁ ନେଇ ଗର୍ବ କରିବିନି କି ଆଜି ଯଦି 20,000 ଟଙ୍କା ଇନକମ୍ କରୁଛନ୍ତି, କାଲି ଯଦି 30,000 ଟଙ୍କା ଇନକମ୍ କରନ୍ତି, ସେଇ ସିଚୁଏସନ୍ରେ ହିଁ ମୁଁ ରହିମି। କାହିଁକିନା ସେଇ ପଇସାକୁ ହିଁ ମୁଁ କଣ୍ଟ୍ରୋଲ କରିକି ଚଳିମି। କେବେ ବି ମୁଁ ବେଫାଲତୁର ଖର୍ଚ୍ଚ କରିବିନି କି 30,000 ଟଙ୍କା ଇନକମ୍ କଲେ ବୋଲିକି ମୁଁ କେବେ ଲୋକଙ୍କୁ ଗର୍ବ କରିବିନି। କାହିଁକିନା ଗର୍ବ କଲେ କେବେ ପଇସା ପାଖରେ ରୁହେନି। ଗର୍ବ କାହିଁକି କରିବା? ଆମେ ତ ଖଟିକି ଖାଉଛେ ନା। ଆଉ ମୁଁ ଏମିତିରେ ମୁଁ ତ ବାହାର ଜାଗାରେ ରୁହେ। ଏମିତି ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ ହିଁ ପଇସା ପଳାଏ। ମୋତେ ବି ସେ 20,000 ଟଙ୍କା ମୋ ପାଖରେ ମାନେ କିଛି ବି ରୁହେନି, ସେ ପଇସା ହିଁ ବାଟେ ବାଟେ ପଳାଏ। କିନ୍ତୁ ମୋର ଏଇସବୁ କହିବାର ଗୋଟିଏ କାରଣ ହେଉଛି ଏଇଆ, ସବୁବେଳେ ଗୋଟେ କଥା ମୋ ମା ମୋତେ କୁହେ, କିଏ କ'ଣ ପିନ୍ଧିଲା, କିଏ କ'ଣ ନାଇଲା, କିଏ କ'ଣ ଭଲ ଖାଇଲା, କିଏ କୁଆଡ଼େ ଗଲା, ତୁ କେବେ ତାକୁ ଦେଖି କେବେ ହେଉଛି ନିଜ ସ୍ୱାମୀ ସହିତ କି ନିଜ ଘରେ ଡିଷ୍ଟାନ୍ସ କରିବୁନି। କାହିଁକି ନା ଆମର ଯେତିକି ଇନକମ୍, ଆମେ ସେତିକିରେ ରହିବା। ଯଦି ତାଙ୍କର ଅଧିକ ଇନକମ୍, ସେମାନେ ଭଲ ଖାଇବେ, ଭଲ ପିନ୍ଧିବେ, ତା ମାନେ ନୁହେଁ ଯେ ତାଙ୍କୁ ଦେଖିକି ଆମେ ଘରେ ଝଗଡ଼ା କରିବା। କିନ୍ତୁ ମୁଁ ଏମିତି କେବେ ବି ଝଗଡ଼ା କରେନି, କେବେ ପିନ୍ଧିବାକୁ, ନାଇବାକୁ, ସୁନା ଗହଣାକୁ ନେଇକି। କି ମୋର ସୁନା ଗହଣା ନାହିଁ, ମୋତେ ଆଣିକି ଦିଅ, କି ମୁଁ ଡ୍ରେସ୍ ପିନ୍ଧିବି ଭଲ, ମୋତେ ଆଣିକି ଦିଅ। ଝଗଡ଼ା ସେମିତି କେବେ କରେନି, କାହିଁକିନା ମୁଁ ତ ଛୋଟ ବେଳୁ ପଇସାର ଅଭାବ ଜାଣିଛି ନା, କେତେ କଷ୍ଟରେ ପଇସା ଇନକମ୍ ହୁଏ। ଯଦି ମୋର ନାହିଁ, ମୁଁ ମନ ଦୁଃଖ ନାହିଁ, ଭଲ ଖଣ୍ଡେ ଖାଇକି ଖୁସିରେ ରହୁ, ସେତିକି ମୋ ପାଇଁ ବହୁତ କଥା। କିନ୍ତୁ କିଛି ଲୋକ ଅଛନ୍ତି, ମୁଁ ମୋର ସୁନା ଗହଣା ନାହିଁ ବୋଲିକି ପ୍ରାୟ ଦେଖେଇବି, ଆରେ ଏଇଟା ମୋର ଏତିକି ଟଙ୍କା ନେଇଥିଲା, ସେଇଟା ମୋର ଏତିକି ଟଙ୍କା ନେଇଥିଲା, ଏଇ ଡ୍ରେସଟା ମୋର 2000 ଟଙ୍କା, ଏଇ ଶାଢ଼ୀଟା ମୋର ଏତେ ଟଙ୍କା। ହଁ, ଠିକ୍ ଅଛି, ତୋର ଅଛି, ତୁ ପିନ୍ଧି। ମୋର ନାହିଁ, ମୁଁ ପିନ୍ଧିବିନି। ମୁଁ 100 ଟଙ୍କାର କପଡ଼ା ପିନ୍ଧିବି, ମୁଁ ସେତିକିରେ ହିଁ ଖୁସି। କାହିଁକିନା ମୋ ସ୍ୱାମୀର ଅଧିକ ଇନକମ୍ ନାହିଁ। ଅଧିକ ଇନକମ୍ ଥିଲେ ବି ମୋ ସ୍ୱାମୀ ପଇସା ମୁଁ ବେଫାଲତୁରେ ଖର୍ଚ୍ଚ କରିବିନି। କାହିଁକିନା ମୋ ବାପା ମା ଯେତେବେଳେ, ମୋ ବାପା ଯେତେବେଳେ ଇନକମ୍ କରୁଥିଲେ, ଆମେ ସେତେବେଳୁ ପଇସାର ଅଭାବ ଜାଣିଛୁ ଆଉ ପଇସା କେମିତି କଣ୍ଟ୍ରୋଲ କରି ଚଳନ୍ତି, ସେଟା ବି ଆମେ ଶିଖି ଯାଇଛୁ। ମୋ ମା ଆମକୁ, ମାନେ ମୋତେ ଖାସ କରି ଶିଖେଇ ଦେଇଛି, ହେଲା। କିନ୍ତୁ ଠାକୁରଙ୍କ ଦୟାରୁ ଏବେ ତ ହେଉଛି ମୁଁ ଖୁସିରେ ଅଛି, ବହୁତ ଭଲରେ ଅଛି, ଭଲରେ ଗଣ୍ଡେ ଖାଇକି ଖୁସିରେ ଅଛି। ଆଉ ଏଇ ଭିଡ଼ିଓ ଦେଖିକି ଲୋକମାନେ କହିବେ, ତୁ ବେଶୀ ଭାଷଣ ଝାଡ଼ୁଛୁ। ନାଇଁ, କିଛି ଭାଷଣ ଝାଡ଼ୁନି, ମୁଁ ସତ କଥା କହୁଛି। ମୋ ଲାଇଫ୍ରେ ଯାହା ହେଇଥିଲା ମୁଁ କହୁଛି। ଆଉ ଏଇ ଭିଡ଼ିଓ କରିବାର ଗୋଟିଏ କାରଣ ହେଉଛି ମୋର ଏଇଆ କି ଯେଉଁମାନେ ପଇସାକୁ ନେଇକି ଲୋଭ କରୁଛନ୍ତି, ଆମେ ଏତିକି ଟଙ୍କା ଇନକମ୍ କରୁଛୁ, ଆରେ ଆମେ ଏତିକି ସୁନା ଗହଣା ପିନ୍ଧୁଛୁ, ଆମେ ଭଲ ଭଲ କପଡ଼ା ପିନ୍ଧୁଛୁ, ଆମେ ଭଲ ଭଲ ଜାଗା ବୁଲିବା ପାଇଁ ଯାଉଛୁ, ମୁଁ ସେମାନଙ୍କୁ ଗୋଟେ କଥା କହିବି, ତମ ପାଖରେ ପଇସା ଅଛି, ଠିକ୍ ଅଛି, ତମେ ମାନେ ଭଲରେ ରୁହ, ଖୁସିରେ ରୁହ, ଭଲରେ ରହିକି, ଖୁସିରେ ରହିକି ଭଲରେ ଖାଅ, ଗର୍ବ କରନି। କାହିଁକିନା ଆଜି ତମ ପାଖରେ ପଇସା ଅଛି ନା, ଯଦି ମା ଲକ୍ଷ୍ମୀ ଚାହିଁବେ, ତମର ଏଇ ଗର୍ବ ଯୋଗୁରୁ ନା ସେ ଯେଉଁ 10 ଟଙ୍କା କ'ଣ, 10,000 ଟଙ୍କା ଇନକମ୍ କରୁନ, ସେ 10 ଟଙ୍କା ବି ତମେ ପାଇବନି ସେତେବେଳେ, ହେଲା। ତ ସେ ମୋର କହିବାର କାରଣ ହେଉଛି, ପଇସାକୁ ନେଇ କେବେ ଗର୍ବ କରନି। ଅଛି ତ ଭଲରେ ଖାଅ, ଖୁସିରେ ରୁହ, କି କାହାକୁ ଦେଖେଇ ହୁଅନି, କି ଦେଖେଇ ହେଇକି ତମେ କ'ଣ ପିନ୍ଧିଲ କ'ଣ ନେଲ କାହାକୁ ଦେଖେଇ ହୁଅନି କି ଆମର ପଇସା ଅଛି, ଆମେ ଏହା ପିନ୍ଧିଲୁ। ନାହିଁ, ଦେଖେଇ ହୁଅନି। ଅଛି, ଭଲରେ ଖାଇ ଖୁସିରେ ରୁହ, ହେଲା। କାହାକୁ ଦେଖେଇ ହୁଅନି। ଯଦି ଦେଖେଇ ହେଉଛ ନା, ସେ ଗର୍ବ କଲେ ପଇସା ହିଁ ତମ ପାଖରେ କାଲି ଆଜି ନଥିବ। ଆଜି ଅଛି, କାଲି ନଥିବ ତମ ପାଖରେ ସେ ପଇସା। ସୋ ମୋତେ ବି ଦେଖେଇବା ପସନ୍ଦ ନୁହଁ। ମୁଁ ସବୁବେଳେ ନିଜକୁ ମାନେ ଛୋଟ ନୁହଁ, ମୋ ହିସାବରେ ମୁଁ ଲୋକମାନଙ୍କ ରଖେ। ମୁଁ କେବେ ଗର୍ବ କରେନି କି ଗର୍ବ କରିବାକୁ ପସନ୍ଦ କରେନି। କିନ୍ତୁ କିଛି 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 ଲୋକ ଅଛନ୍ତି, ପଇସାକୁ ନେଇ ଗର୍ବ କରନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି କଲି କି ପଇସାକୁ ନେଇକି ଗର୍ବ କରନ୍ତୁନି ଆଜ୍ଞା। ଭଲରେ ଅଛନ୍ତି, ଭଲରେ ଖାଆନ୍ତୁ, ଭଲରେ ଚଳନ୍ତୁ। କାହାକୁ ଦେଖେଇ ହୁଅନ୍ତୁନି ଆପଣଙ୍କର ଅଧିକ ପଇସା ଅଛି ବୋଲିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭଲ କଥା। ଯଦି କିଛି ମୋ ମୁଁ ଯଦି କିଛି ଭୁଲ କହିଥିବି, ଯଦି ମୋ କଥା ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।